କୋଣାର୍କ, ଯାହା ଅର୍କକ୍ଷେତ୍ର ନାମରେ ପ୍ରସିଦ୍ଧ। ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ତଥା ପୃଥିବୀ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନେଇ ରହିଛି ଅନେକ ଗାଥା। କିଏ କିଏ ଏହାକୁ ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ଏକ ସୁନ୍ଦର ହିନ୍ଦୁ ମନ୍ଦିର କହୁଥିବା ବେଳେ ଅନେକ ବିଶ୍ୱାସ କରନ୍ତି ଏହା ହେଉଛି 1250 ଖ୍ରୀଷ୍ଟାବ୍ଦରେ ନିର୍ମିତ ପୃଥିବୀର ସର୍ବବୃହତ ସଂଗ୍ରହାଳୟ। ତେବେ ଆସନ୍ତୁ ଜାଣିବା ମନ୍ଦିର ନିର୍ମାଣର ରହସ୍ୟ। ମନ୍ଦିରଟିର ନିର୍ମାଣକୁ ନେଇ କୌଣସି ଲିଖିତ ପ୍ରମାଣ ନଥିବା ବେଳେ ଲୋକକଥା ଓ ଇତିହାସ ଅନୁଯାୟୀ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ଭବ୍ୟ ମନ୍ଦିରଟିର ନିର୍ମାଣ କରିଥିଲେ। ନିର୍ମାଣରେ ବ୍ୟବହୃତ ଖଣ୍ଡୁଲାଇଟ୍ ପଥରଗୁଡ଼ିକୁ ଜଳପଥ ସାହାଯ୍ୟରେ ଆଣିବା ପାଇଁ ମନ୍ଦିରଟିକୁ ଚନ୍ଦ୍ରଭାଗା ନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ ନିର୍ମାଣ କରାଯାଇଥିଲା। ସିଦେଇ ସାମନ୍ତରା ଓ ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ 1200 କୁଶଳୀ କାରିଗର 12 ବର୍ଷ ସମୟ ମଧ୍ୟରେ ଏହି ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ସମ୍ପୂର୍ଣ୍ଣ ରୂପରେ ବାସ୍ତୁଶାସ୍ତ୍ର ଅନୁଯାୟୀ ନିର୍ମାଣ କରାଯାଏ। ସେହିପରି ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏଥିରେ ଲାଗିଥିବା ପଥରଗୁଡ଼ିକୁ ଲୁହା ପ୍ଲେଟ୍ ସାହାଯ୍ୟରେ ଅଟକାଇ ରଖାଯାଇଛି, ଯାହାକୁ ଦଧିନଉତିରେ ଲାଗିଥିବା ଏକ 50 ଟନ୍ର ଚୁମ୍ବକ ଧରି ରଖିଛି, ଯାହା 1300 ଖ୍ରୀଷ୍ଟାବ୍ଦର ଉନ୍ନତ ଜ୍ଞାନକୌଶଳକୁ ଦର୍ଶାଇଥାଏ। ମନ୍ଦିରଟିର ଚାରିପଟେ ବିଜ୍ଞାନ, କଳା, ଜ୍ୟାମିତି, କ୍ରୀଡ଼ା, ସଂସ୍କୃତି, ଜ୍ୟୋତିଷଶାସ୍ତ୍ର, ଯୁଦ୍ଧବିଦ୍ୟା ଓ ଆଧ୍ୟାତ୍ମିକ ଜ୍ଞାନ ଆଦି ଦେଖିବାକୁ ମିଳିଥାଏ। ମନ୍ଦିରର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଜାନୁଗୁଡ଼ିକୁ ବିଭିନ୍ନ ପ୍ରଣାଳୀରେ ବିଭାଜିତ କରାଯାଇଛି। ପ୍ରଥମ ସୋପାନରେ ରହିଛି ଭିନ୍ନ ଭିନ୍ନ ପଶୁପକ୍ଷୀ, ଦ୍ୱିତୀୟ ସୋପାନରେ କ୍ରୀଡ଼ା, ବିଜ୍ଞାନ, ନୃତ୍ୟ, ସଙ୍ଗୀତ, ତୃତୀୟ ସୋପାନରେ ରହିଛି ପ୍ରେମ, ଯାହା ଭଲ ପାଇବାର ପ୍ରତୀକ ଅଟେ, ଚତୁର୍ଥ ସୋପାନରେ ରହିଛି ଯୁଦ୍ଧକଳା, ଯାହା ଦାୟିତ୍ୱ ଓ ନେତୃତ୍ୱକୁ ଦର୍ଶାଇଥାଏ। ଠିକ୍ ସେହିପରି ମନ୍ଦିରର ଉପର ସୋପାନ ଗୁଡ଼ିକୁ ଆଧ୍ୟାତ୍ମିକ ଜ୍ଞାନ ଓ ମାନବର ମୂଲ୍ୟବୋଧ ସହିତ ଜଡ଼ିତ କରାଯାଇଛି। ବର୍ତ୍ତମାନ ଉପରର 5ରୁ 6ଟି ସୋପାନ ଅକ୍ଷତ ଅବସ୍ଥାରେ ଥିବାବେଳେ ମନ୍ଦିରଟି ଏକ ଚଳନ୍ତି ରଥ ସଦୃଶ ନିର୍ମାଣ କରାଯାଇଛି। ଏହାକୁ ଟାଣି ନେଉଥିବା 7ଟି ଘୋଡ଼ା ସପ୍ତାହର 7 ଦିନକୁ ବୁଝାଉଥାଏ। ଲାଗିଥିବା 12 ଯୋଡ଼ା ଚକ ବର୍ଷକ 12 ମାସକୁ ଓ 24ଟି ଚକ ଦିନର 24 ଘଣ୍ଟାକୁ ବୁଝାଇଥାଏ। ସମୟ ବା ପ୍ରହର ଜାଣିବା ପାଇଁ ଚକଗୁଡ଼ିକୁ ସୂର୍ଯ୍ୟଘଡ଼ି ରୂପରେ ବ୍ୟବହାର କରାଯାଉଥିଲା। ଜଗମୋହନର ମୁଖ୍ୟ ଦ୍ୱାରଟି କଳାମୁଗୁନି ପଥରରେ ନିର୍ମିତ ହୋଇଥିବାରୁ ଓଡ଼ିଶାକୁ ଆସୁଥିବା ୟୁରୋପୀୟ ନାବିକମାନେ ଏହାକୁ ବ୍ଲାକ୍ ପାଗୋଡ଼ା ବୋଲି କହିଥାନ୍ତି। ଏହି ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ହୋଇଥିଲେ ମଧ୍ୟ ମନ୍ଦିରର ବାହ୍ୟ କାର୍ଯ୍ୟ ଓ ନିର୍ମାଣ ଶୈଳୀ ଏହାକୁ ପୃଥିବୀରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।